ନମସ୍କାର, ଗ୍ରାଫିକ୍ସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ମାନସ ରଞ୍ଜନ। ଆଜିର ତାଜା ଖବରରେ, ଓଡ଼ିଶା ଓ ପୂର୍ବ ଭାରତର ବିକାଶ ସ୍ୱପ୍ନକୁ ସାକାର କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ସେପ୍ଟେମ୍ବରରୁ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ସତ୍ୟପାଠ। ପିଜି ଓ ୟୁଜି ପରୀକ୍ଷା ଫଳ ପ୍ରକାଶନ ପାଇଁ ୟୁଜିସି ଗାଇଡଲାଇନକୁ ଉଚ୍ଚଶିକ୍ଷା ବିଭାଗର ବିରୋଧ। ଭାରତରେ କୋଭିଡ ମୃତ୍ୟୁହାର 2 ପ୍ରତିଶତରୁ କମ୍, ବିଶ୍ୱରେ ଅନ୍ୟତମ ସର୍ବନିମ୍ନ। ନେତାଜୀଙ୍କ ମୃତ୍ୟୁ ବାର୍ଷିକ ପୂର୍ବରୁ ଜାପାନରେ ଥିବା ପାଉଁଶର ଡିଏନ୍ଏ ପରୀକ୍ଷା ଦାବି। ଦେଶରେ 173ଟି ସୀମାନ୍ତ ଓ ତଟବର୍ତ୍ତୀ ଜିଲ୍ଲାକୁ ଏନ୍ସିସି ସମ୍ପ୍ରସାରିତ ହେବ, ପ୍ରତିରକ୍ଷା ବିଭାଗ ଦେଲା ଅନୁମତି। ଏଣିକି ଘରେ ଟ୍ରେନ୍ ଅପରେଟର ନିଜେ ସ୍ଥିର କରିପାରିବ ନିଜ ରହଣି ଷ୍ଟେସନ। ବାହାରକୁ ଗଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଘରକୁ ଫେରିଲେ ସାବୁନରେ ହାତ ଧୋଇବା, ଏହି ଉପାୟରେ କରୋନାକୁ ଜିତିବା। ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।